ବନ୍ଧୁଗଣ ଦେଖନ୍ତୁ, ଯେଉଁ ପିଲାମାନେ 2019 ମସିହାରେ ପ୍ଲସ୍ ଟୁ ଏକ୍ଜାମ୍ ଦେଇଥିଲେ, ତ ସେମାନଙ୍କ ମନରେ ଏକ କ୍ୱେଶ୍ଚେନ୍ ଥିଲା ଯେ ସେମାନଙ୍କ ପାଇଁ ଯେଉଁ ଲ୍ୟାପଟପ୍ ବଣ୍ଟନ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ। ତ ସେ ନେଇ ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା, ତ ତାହାର ସମାଧାନ ପାଇଁ ମୁଁ ଆଜି ଆପଣମାନଙ୍କୁ ଏକ ସୂଚନା ପ୍ରଦାନ କରିବି। ଏବଂ ଆପଣମାନେ ସମସ୍ତେ ଜାଣିଥିବେ ଯେ ଯେଉଁମାନେ ଯୁକ୍ତ 2ରେ ଭଲ ନମ୍ବର ରଖି ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଆପଣମାନଙ୍କୁ ଲ୍ୟାପଟପ୍ ବଣ୍ଟନ ହୋଇଥାଏ। ତ ତା ସମ୍ବନ୍ଧରେ ଗୋଟେ ନୋଟିଫିକେସନ୍ ଆସିଛି ଏବଂ ବହୁତ ସାରା ପିଲା ମୋତେ କମେଣ୍ଟରେ ଜଣାଇଥିଲେ ଯେ ଲ୍ୟାପଟପ୍ର ଯେଉଁ ମେରିଟ୍ ଲିଷ୍ଟ କିମ୍ବା ଲ୍ୟାପଟପ୍ର ଆପଣଙ୍କର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଡେଟ୍ କେବେ, ତ ତା'ର ନୋଟିଫିକେସନ୍ ଆଜି ଅଲରେଡ଼ି ପବ୍ଲିଶ ହୋଇଯାଇଛି। ତ ଆପଣମାନଙ୍କୁ ମୁଁ ଦେଖାଇବି, କିନ୍ତୁ ତା ପୂର୍ବରୁ ଦୟାପୂର୍ବକ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍କୁ ପ୍ରେସ୍ କରନ୍ତୁ। ଏବଂ ଭିଡ଼ିଓକୁ ଅତିମାତ୍ରାରେ ଆପଣମାନେ ଲାଇକ୍ କରିଦିଅନ୍ତୁ, ତା ସହିତ ବହୁମାତ୍ରାରେ ସେୟାର କରିଦିଅନ୍ତୁ, କାରଣ ସେୟାର କରିବା ଦ୍ୱାରା ଏଇ ନ୍ୟୁଜ୍ ଆପଣମାନଙ୍କ ସାଙ୍ଗଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଯେ 30 ନୋଡାଲ୍ ସେଣ୍ଟରରେ ବଣ୍ଟାଯିବ 15,000 ଲ୍ୟାପଟପ୍। ତା ମାନେ ଆପଣଙ୍କର ଯେଉଁ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ନେଇ ଆପଣଙ୍କର 30ଟି ନୋଡାଲ୍ ସେଣ୍ଟର କରାଯାଇଛି। ଏବଂ ଦେଖନ୍ତୁ, ତା ସହିତ ଉଚ୍ଚ ଶିକ୍ଷା ବିଭାଗର ୱେବସାଇଟ୍ରେ ପ୍ରକାଶ ପାଇବ ତାଲିକା। ତ ଏଇ ଯେଉଁ ତାଲିକା ଆପଣମାନଙ୍କର ଯେଉଁ ରହିଛି DHE ଓଡ଼ିଶା, ଆପଣମାନେ ମନେ ରଖିଥିବେ ୱେବସାଇଟ୍ଟାକୁ DHE ଓଡ଼ିଶା, ଏଇ ୱେବସାଇଟ୍ରେ ଆପଣମାନଙ୍କର ପ୍ରକାଶ ପାଇବ। ଏବଂ ଆପଣମାନେ ଯଦି ପ୍ରିଭିୟସ୍ ଇୟର୍ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ରିଭିୟସ୍ ଇୟର୍ରେ ଆପଣମାନେ ଯାଇକି ଦେଖିପାରିବେ ତ କେତେ କଟ୍ ଅଫ୍ ଯାଇଥିଲା। ତ ପ୍ରିଭିୟସ୍ ଇଏରେ ଆପଣମାନେ ଏଇ ୱେବସାଇଟ୍ରେ ଯାଇକି ଦେଖିପାରିବେ। ଚାଲନ୍ତୁ ଦେଖିଦେବା ଡିଟେଲ୍ସ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ତ ଯୁକ୍ତ 2 ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜୁ ଯୁବ ସଶକ୍ତିକରଣ ଯୋଜନା 2019-20ରେ ଲ୍ୟାପଟପ୍ ବିତରଣ କରାଯିବ। ତେଣୁ ମାର୍କ ଭିତ୍ତିରେ 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ମନୋନୟନ କରାଯାଉ, ମାଗଣା ଲ୍ୟାପଟପ୍ ପ୍ରଦାନ କରାଯିବ। ଦେଖନ୍ତୁ, ଆପଣମାନଙ୍କର ଯଦି ମନରେ କ୍ୱେଶ୍ଚନ୍ ଆସୁଥିଲା ତ କେତେ ପିଲା ପାଇବେ, ଆପଣମାନେ ଏଇଠି ଦେଖିପାରୁଥିବେ କ୍ଲିଅର୍ସେ ଆପଣମାନଙ୍କର ଲେଖାଯାଇଛି, ଆପଣଙ୍କର 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଏକଟା ମିଳିବ। ଏବଂ ଦେଖନ୍ତୁ, ଖୁବ୍ ଶୀଘ୍ର ଏହି ତାଲିକା ଆପଣମାନଙ୍କର ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ରେ ଅପଲୋଡ଼୍ କରାଯିବ ଏବଂ ରାଜ୍ୟର ମୋଟ 30ଟି ନୋଡାଲ୍ ସେଣ୍ଟରରେ ବିତରଣ କରାଯିବ। ଯଦି ଛାତ୍ରଛାତ୍ରୀଙ୍କର ପୁନଃମୂଲ୍ୟାୟନରେ ମାର୍କ ବୃଦ୍ଧି ପାଇ ଲ୍ୟାପଟପ୍ ପାଇଁ ଯୋଗ୍ୟ ବିବେଚିତ ହେବେ, ତ ତେବେ ସେମାନେ 31 ଡିସେମ୍ବର ସୁଦ୍ଧା ଅଧ୍ୟକ୍ଷଙ୍କ ଜରିଆରେ ଆବେଦନ କରିପାରିବେ। ତା'ମାନେ ଆପଣମାନେ ଜାଣିଥିବେ ଯେ ରିଚେକ୍ ପାଇଁ ବହୁତ ପିଲା ଆବେଦନ କରିଛନ୍ତି, ତ ଆଫ୍ଟର ରିଚେକ୍ ଯଦି ପିଲାମାନଙ୍କର ମାର୍କ ବଢ଼ିଲା ତ ସେମାନେ କ'ଣ କରିପାରିବେ, 31 ଡିସେମ୍ବର ସୁଦ୍ଧା, ଡେଟ୍ଟି ମନେ ରଖିଥିବେ, 31 ଡିସେମ୍ବର ସୁଦ୍ଧା ସେ ପିଲାମାନେ ଅଧ୍ୟାପକଙ୍କ ଦ୍ୱାରା ବା ଅଧ୍ୟକ୍ଷଙ୍କ ଦ୍ୱାରା ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ କ'ଣ କହୁଛି, ଏହି ଆପଣଙ୍କର ଏହି ବିଦ୍ୟାର୍ଥୀମାନଙ୍କୁ ଆପଣଙ୍କର 21 ଜାନୁଆରୀ ସୁଦ୍ଧା ଆପଣମାନଙ୍କୁ ଲ୍ୟାପଟପ୍ ପ୍ରଦାନ କରାଯିବ। ତା ଲ୍ୟାପଟପ୍ ପ୍ରଦାନ କରିବାର ଡେଟ୍ ଆପଣମାନଙ୍କୁ ଏଠି ପବ୍ଲିଶ ହୋଇଛି। ଦେଖନ୍ତୁ, 21 ଜାନୁଆରୀ ସୁଦ୍ଧା ଆପଣମାନଙ୍କର ଲ୍ୟାପଟପ୍ ବଣ୍ଟନ ହୋଇଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗର ପରଫର୍ମାନ୍ସ ଟ୍ରାକିଂ ସେଲ୍ ଅଧିକାରୀ ଡକ୍ଟର ମିହିର କୁମାର ଦାସ ସମସ୍ତ ମହାବିଦ୍ୟାଳୟ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଲ୍ୟାପଟପ୍ ବିତରଣ ଗାଇଡ଼ଲାଇନ୍ ସଂକ୍ରାନ୍ତରେ ଅବଗତ କରାଇଛନ୍ତି। ତେଣୁ ଏନେଇ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଅସଲି ପ୍ରମାଣପତ୍ର ଏବଂ ପରୀକ୍ଷା ସମୟରେ ଆଡ଼ମିଟ୍ କାର୍ଡ଼ ଏବଂ କଲେଜ ଆଇଡ଼େଣ୍ଟି କାର୍ଡ଼ ନିଜ ସାଙ୍ଗରେ ଆଣିବାକୁ କୁହାଯାଇଛି। ତେଣୁ କୌଣସି ଛାତ୍ରଛାତ୍ରୀ ନିଜେ ଲ୍ୟାପଟପ୍ ଆଣିବା ପାଇଁ ଅସମର୍ଥ ହେଲେ ତାଙ୍କ ବଦଳରେ ଯେଉଁ ବ୍ୟକ୍ତି ନେବାକୁ ଆସିବେ ସେ ଉପଯୁକ୍ତ ପ୍ରମାଣପତ୍ର ସହ ଆସିବେ। ତେଣୁ ଦେଖନ୍ତୁ, ଆପଣମାନେ ଯେତେବେଳେ ଲ୍ୟାପଟପ୍ ନେବାକୁ ଆସିବେ, ତେଣୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଦରକାର, ତ ଆପଣମାନଙ୍କର ଡକ୍ୟୁମେଣ୍ଟ ମନେ ରଖିଥିବେ ଏବଂ ତା ସହିତ ଆଉ ପ୍ରମାଣପତ୍ର ଅସଲିଆ, ଫର୍ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଗୋଟିଏ ପ୍ରମାଣପତ୍ର କହିଦେଉଛି, ଆଧାର, ତ ଆପଣମାନେ ନିଶ୍ଚିତ ନେଇକି ଆସିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଆମ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ସବୁକିଛି ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼୍ କରିଦିଏ। ଏବଂ ତା ସହିତ ଆପଣମାନେ ଦୟାପୂର୍ବକ ବହୁତ ସାରା ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ସେୟାର ମଧ୍ୟ କରିବାକୁ ଭୁଲିବେନି। ଧନ୍ୟବାଦ।